ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ବନ୍ଧୁ, ଆପଣ ତ ଅନେକ ମହାବୀର ମନ୍ଦିର ଦର୍ଶନ କରିଥିବେ, ଅନେକ ବଜରଙ୍ଗବାଲି ମନ୍ଦିର ଯାଇଥିବେ। ଥରେ ଆମ ନିଆଳି ମାଧବ କଥାକୁହା ମହାବୀର ମନ୍ଦିରକୁ ଆସନ୍ତୁ, ପ୍ରଭୁଙ୍କ ଦର୍ଶନ ଲାଭ କରନ୍ତୁ। ଆପଣ ଯେତେ କଷ୍ଟ, ଆପଣ ଦୁଃଖ ସବୁ ପ୍ରଭୁକୁ ଜଣାନ୍ତୁ, ପ୍ରଭୁ ତାହା ମଧ୍ୟ ଦୂର କରିଦେବେ ବହୁତ କମ୍ ଦିନ ମଧ୍ୟରେ, ବହୁତ କମ୍ ସମୟ ମଧ୍ୟରେ। ଆମ କଥାକୁହା ମହାବୀର ପ୍ରତ୍ୟେକ ଭକ୍ତର ଯେତେ ଦୁଃଖ କଷ୍ଟ ଅଛି ନା, ସବୁ ନିଜ ଅନ୍ତରାତ୍ମା ଦ୍ୱାରା ଜାଣିପାରନ୍ତି। ଭକ୍ତ କହିବା ପୂର୍ବରୁ ମଧ୍ୟ ପ୍ରଭୁ ତାହା ମଧ୍ୟ ଦୂର କରିଥାନ୍ତି। ଖାଲି ଆମ ଭକ୍ତି ଦରକାର ଓ ନିଷ୍ଠା ଦରକାର ପ୍ରଭୁଙ୍କ ପାଖରେ। ଆମ ଏଇ କଥାକୁହା ମହାବୀର ମନ୍ଦିର ଆମ ନିଆଳି ମାଧବ ଅଞ୍ଚଳରେ ଅବସ୍ଥିତ। ଥରେ ଆପଣ ଦର୍ଶନ କରି ଆସନ୍ତୁ। ଅନେକ ମଧ୍ୟ ଭକ୍ତ ମଧ୍ୟ ଆମ ପ୍ରଭୁଙ୍କର ଆଶୀର୍ବାଦ ନେଇ ଏଠୁ ଫେରିଛନ୍ତି। ଆମ ପ୍ରଭୁଙ୍କ ମହିମା ଅନେକ ପ୍ରକାର, ଯାହା ବର୍ଣ୍ଣିବାକୁ ଆମ ପାଖରେ ଏତେ ସକ୍ଷମ ନାହିଁ, ଶକ୍ତି ନାହିଁ। ଆମ ପ୍ରଭୁ କଥାକୁହା ମହାବୀର ପାଖରେ ମଧ୍ୟ ପ୍ରଭୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ମଧ୍ୟ ମନ୍ଦିର ଅବସ୍ଥିତ। ପ୍ରଭୁ ଶ୍ରୀରାମଙ୍କ ମଧ୍ୟ ଆପଣ ଦର୍ଶନ କରିପାରିବେ ଓ ପ୍ରଭୁ ରାମଙ୍କର ମଧ୍ୟ କରୁଣା କୃପା ମଧ୍ୟ ଲାଭ କରିପାରିବେ। ବନ୍ଧୁ, ଥରେ ଆସନ୍ତୁ ଆମ ଏଇ କଳିଯୁଗର କଥାକୁହା ମହାବୀର ମନ୍ଦିରକୁ। ଥରେ ଆପଣ ନିଜ ସ୍ୱଚକ୍ଷୁରେ ଦେଖନ୍ତୁ, ପ୍ରଭୁକୁ ଦର୍ଶନ କରନ୍ତୁ, ନିଜ କଷ୍ଟକୁ ପ୍ରଭୁ ଜଣାନ୍ତୁ, ପ୍ରଭୁ ମଧ୍ୟ ତାହା ଦୂର କରିଦେବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଥରେ ବୁଲି ଆସନ୍ତୁ ଆମ ନିଆଳି ମାଧବ। ଜୟ ଜଗନ୍ନାଥ।